ନମସ୍କାର ସାଙ୍ଗମାନେ କେମିତି ଅଛନ୍ତି? ଆଜି ଆମ ସନ୍ଧ୍ୟାରେ କଣ ହଉଛି ଚାଲନ୍ତୁ ଦେଖିବା। ଆମର ଆଜି କି ତରକାରୀ ହଉଛି। ଆମର ଆଜି ବୁଟ ଡାଲି ତରକାରୀ ଅଛି। ଏପଟେ ପ୍ରେସରରେ ବୁଟ ଡାଲି ବସେଇଛି, ମାନେ ଛୋଲା ବୁଟ। ଏପଟେ ମସଲା କଷୁଛି। ଆଉ ସାଙ୍ଗମାନେ କଣ କହିବି, ଯୋଉମାନେ ମୋ ଭିଡିଓ ଦେଖୁଛି ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଆଉ ମୋର ସବସ୍କ୍ରାଇବ ବଢୁନି, ତ ଚାଲନ୍ତୁ ସବୁ ମସଲା ମସଲି ପକେଇଥିଲି, ଟିକେ ସାଧା ମସଲା ପକେଇଦବା, କାହିଁକି ନା ଏଇଟା କାର୍ତ୍ତିକ ମାସ, ପିଆଜ ରସୁଣ ପଡେନି। ତ ସାଧା ମସଲା ଟିକେ ପକେଇଦବା, ତାପରେ ଟିକେ ଗରମ ମସଲା ପକେଇଦବା, ତାପରେ ଟିକେ ପନିର ମସଲା ପକେଇଦବା। ତ ସାଙ୍ଗମାନେ, ଆଉ ଆମ ସନ୍ଧ୍ୟାରେ ଆଜି ଏଇଆ ହଉଛି। ଆପଣ ମାନଙ୍କ ଘରେ କଣ କଣ ହଉଛି ଆପଣ ମାନେ ମତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଗରମ ମସଲା ଏଠି ଦେଖନ୍ତୁ, ସ୍ଲାଇଟ ଗରମ ମସଲା ଟିକେ ପକେଇଦବା, କାହିଁକି ବେଶୀ ଗରମ ମସଲା ପକେଇଲେ ଭଲ ଲାଗେନି ତରକାରୀ, ମାନେ ଅଧିକ ମାନେ ମସଲା ହେଇକି ଲବାଗିଆ ଲାଗିବ, ମସଲା ବାସ୍ନା ହବ। ତ ପନିର ମସଲା ଟିକେ ପକେଇଦବା। ପନିର ଆମର ଆସିଥିଲା ନା, ମୁଁ ପନିର ମସଲା ଥିଲା ଆଉ ଟିକେ ବଳକା ଥିଲା, ପନିର ମସଲା ମୁଁ ରଖିଦେଇଥିଲି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ମସଲା କେମିତି କଷି ଯାଉଛି। ତାପରେ ମସଲା କଷିବା ଭିତରେ ସିଟି ବି ଆମର ଏଇନା ଆସିବ ଭାରି। ତାପରେ ମୁଁ ଦେଖିଲା ବେଳକୁ କଣ ନା, ମଟର ସିଝୁଛି କି ନାଇଁ। ମଟର ମାନେ ଏତେ ଜୋର ତାତିଛି, ମୋ ହାତ ବି ଫୋଟକା ହେଲା ସାଙ୍ଗମାନେ। ତ ମଟର ପୁରା ସିଝି ଯାଇଛି। ତାପରେ ମଟର ଆଳୁକୁ କଣ କରିବି ନା, ଏଥିରେ ମସଲାରେ କଷେଇଦେବି। ସେଟା ଟିକେ ବଡ ବୁଟ ତ ଟିକେ ସିଝିବା ପାଇଁ ଟାଇମ ନିଏ। ତ ଆମର ରେଡି ହେଇଗଲା ରୁଟି ସାଥିରେ ତରକାରୀ। ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ଦେଖା ଯାଉଛି। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ କରିଦେବେ, ଗୋଟେ କମେଣ୍ଟ କରିଦେବେ।